ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ମୃତ। ଆସନ୍ତୁ ଜାଣିବା କଣ ରହିଥିଲା ପୁରା ଘଟଣାକ୍ରମ। ଗ୍ୟାଙ୍ଗଷ୍ଟାର ହାଇଦରକୁ ନେଇ ଆଜି ଏନକାଉଣ୍ଟର କରିଥିଲା ପୋଲିସ। ଏଥିରେ ତାର ଗୋଡ଼ ଏବଂ ପେଟରେ ଗୁଳି ବାଜିଥିଲା। ହାଇଦରକୁ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍କୁ ନେଉଥିବା ସମୟରେ ସେ ଖସିଯିବାକୁ ଚେଷ୍ଟା କରୁଥିଲା। ବାଲେଶ୍ୱର ବାରିପଦା ରାସ୍ତାରେ ଏଭଳି ଘଟଣା ଘଟିଥିଲା। ଖସିଯାଉଥିବା ସମୟରେ ପୋଲିସ ତା ଉପରକୁ ଗୁଳି ଚଳାଇଥିଲା, ଏଥିରେ ସେ ଆହତ ହୋଇଥିବା ଜଣାପଡ଼ିଥିଲା। ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ତେବେ ସେଠାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ସିମୁଳିଆ ନିକଟରେ ଏହି ଏନକାଉଣ୍ଟର କରିଥିଲା ପୋଲିସ। ସୁରକ୍ଷା ଦୃଷ୍ଟିରୁ ତାକୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଉଥିବା ସମୟରେ ସେ ରାସ୍ତାରେ ପରିସ୍ରା କରିବା ପାଇଁ କହିଥିଲା। ତେବେ ଏହି ସମୟରେ ସେ ଗାଡ଼ିରେ ଥିବା ପୋଲିସଙ୍କଠାରୁ ବନ୍ଧୁକ ଛଡ଼ାଇ ଛଡ଼ାଇ ଦୌଡ଼ିବାକୁ ଚେଷ୍ଟା କରୁଥିବା ସମୟରେ କଟକ ଭୁବନେଶ୍ୱର ପୋଲିସ କମିଶନର ସୂଚନା ଦେଇଥିଲେ, ତାକୁ ଧରିବା ପାଇଁ ପୋଲିସ ବାଧ୍ୟ ହୋଇ ତା ଉପରେ ଗୁଳିଚାଳନା କରିଥିଲା। ଏଥିରେ ସେ ଆହତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପାଇଁ ହାଇଦରକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ହାଇଦରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ପୂର୍ବରୁ ଥରେ ହାଇଦର ପୋଲିସକୁ ଚକମା ଦେଇ ଖସି ପଳାଇଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରୁ ଗତ April 10 ଫେରାର ହୋଇଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର। ଏହାପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତେଲେଙ୍ଗାନାରୁ ହାଇଦରକୁ ଧରିବାରେ ସକ୍ଷମ ହୋଇଥିଲା। ହାଇଦରକୁ ଓଡ଼ିଶା ଅଣାଯାଇ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। ଜେଏମ୍ଏଫ୍ସି କୋର୍ଟ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଏହା ସହିତ ହାଇଦରକୁ ଫେରାର କରାଇବା ଘଟଣାରେ ଗିରଫ ହୋଇଥିବା 2 ଯୁବକ ଏବଂ ଜଣେ ଯୁବତୀକୁ ପୋଲିସ ଗିରଫ କରିଥିଲା। ଆଜି କୋର୍ଟର ଅର୍ଡ଼ର ଅନୁସାରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲ୍ରୁ ବାରିପଦା ଜେଲ୍କୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ୍ ଆର୍ମଡ଼୍ ପୋଲିସ ପର୍ସନେଲ୍ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ ପ୍ରାୟ 3:20 ସେ ପାସ୍ ଯିବା ପାଇଁ ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା ତା'ର ଯେଉଁ ଆର୍ମସ୍କୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ନିଂ ଦିଆଗଲା। ଆଉ ସେ ଏ ଆର୍ମସ୍ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ୍ଡ ମ୍ୟାନର୍ରେ ତା ଉପରେ ଫାୟରିଂ କରିଛି। ସେ ଫାୟରିଂରେ ତାକୁ ଇଞ୍ଜୁରୀ ହୋଇଛି, ଗୋଟେ ଗୁଳି ତାକୁ ପେଟରେ ବାଜିଛି। ଆର୍ ତାକୁ ମେଡ଼ିକାଲ ଇମିଡ଼ିଏଟଲି ସିଫ୍ଟ କରାଯାଉଛି ବାଲେଶ୍ୱର ମେଡ଼ିକାଲକୁ। ତାକୁ ବର୍ତ୍ତମାନ ଆମର ଏସ୍କର୍ଟ ପାର୍ଟି ନେଇକି ଯାଉଛି, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ଦିଆଯିବ। ଏବେ ଯାଇ ସେଇଟା ଜଣାପଡ଼ିନି, ସେଇଟା ହସ୍ପିଟାଲରେ ଯାଇକି ହିଁ ଜଣାପଡ଼ିପାରିବ। ସିମୁଲିଆ କରିକି ଗୋଟେ ଜାଗା ଅଛି, ସିମୁଲିଆ ଆମର ବାଲେଶ୍ୱର, ପ୍ରାୟ 3:20 ଟାଇମ୍ ହୋଇଥିବ ଯେଉଁ ଏ ଘଟଣା ହୋଇଛି। ନାଇଁ, ସେ ସେଠି ସେ କହିଲା ପାସ୍ ଯିବା ପାଇଁ, ଆଉ ସେ ସମୟରେ ସେ ତାଙ୍କ ତା'ର ସିଙ୍ଗଲ ସାଙ୍ଗରେ ହିଁ ସେ ଦସ୍ତାଦସ୍ତି ହେଇଛି, ତ ବନ୍ଧୁକ ଛଡ଼ାଇବାର ଉଦ୍ୟମ କରିଛି। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।